ହୋଲି ହେଉଛି ଭାଇଚାରାର ପର୍ବ। ଏହି ପର୍ବରେ କୌଣସି ଧର୍ମ ବର୍ଣ୍ଣ ନଥାଏ। ଏହି ପର୍ବକୁ ସବୁ ଧର୍ମର ଲୋକମାନେ ପାଳନ କରିଥାନ୍ତି। ସେପରି ପାରାଦ୍ୱୀପବାସୀ ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ଦୁଇ ବର୍ଷ ହେଲାଣି କରୋନା କଟକଣା ଥିବାରୁ ସାଧାରଣ ଲୋକେ ହୋଲି ଆନନ୍ଦ ନେଇପାରୁନଥିବାରୁ ଏ ବର୍ଷ ବେଶ ଉତ୍ସାହର ସହିତ ହୋଲି ମନେଇଛନ୍ତି। ସମସ୍ତେ ଏହି ଅବସରରେ ପାରାଦ୍ୱୀପ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନିକଟରେ ପହଞ୍ଚି ତାଙ୍କୁ ଅଭିନନ୍ଦନ ଜଣାଇଥିବା ଓ ବିଭିନ୍ନ ରଙ୍ଗରେ ରଙ୍ଗେଇଥିବା ଦେଖିବାକୁ ମିଳିଥିଲା। ହୋଲି ଏକ ଆନନ୍ଦ ଉତ୍ସବର ପର୍ବ, ଭାଇଚାରାର ପର୍ବ। ହୋଲିରେ କିଛି ଜାତି ଧର୍ମ କିଛି ନଥାଏ, ସମସ୍ତେ ସବୁ ଜାତିର ସବୁ ଧର୍ମର ବର୍ଗର ଲୋକ ହୋଲି ଖେଳନ୍ତି। ଖୁସି ସାରା ଭାରତରେ ପର୍ବ ଇଏ। ତେଣୁ ଆଜି ଆମେ ପାରାଦ୍ୱୀପବାସୀ ସମସ୍ତେ ଏକ ହେଇ ହୋଲି ଖେଳୁଛୁ। କରୋନା ମହାମାରୀ ଯାଇଛି, ମନରେ ଉତ୍ସାହ ଉଦ୍ଦୀପନା ବଢ଼ିଛି, ଲୋକ ପର୍ବପର୍ବାଣି ପାଳୁଛନ୍ତି। ହୋଲି ଏକ ମହାନ ପର୍ବ, ଗଣପର୍ବ। ଏହି ଅବସରରେ ମୁଁ ସମସ୍ତ ପାରାଦ୍ୱୀପବାସୀ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଭାରତବର୍ଷରେ ଏକ ଖୁସିର ଖବର। ଭାରତବର୍ଷ ହେଉଛି ଗୋଟିଏ ସଂସ୍କୃତି ସମ୍ପନ୍ନ ଦେଶ। ଏଠି ବାର ମାସରେ ତେର ପର୍ବ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆମେ ଦୁଇ ବର୍ଷ ହେଲାଣି ଯେଉଁ କୋଭିଡ଼ ସଂକ୍ରମଣରେ ଲୋକମାନଙ୍କର ଯେଉଁ ମନ ଦୁଃଖ ଥିଲା, ଯାହା ଯେଉଁ ସଂକ୍ରମଣରେ ଲୋକମାନେ ଦୁଇ ବର୍ଷ ହେଲା ହୋଲି ଖେଳିପାରିନଥିଲେ, ଆଜି ଆମ ପାଇଁ ଟିକିଏ କରୋନା କଟକଣା କୋହଳ ହୋଇଥିବାରୁ ଏ ବର୍ଷ ଲୋକମାନେ ହସ ଖୁସିରେ ଏହି ହୋଲିର ରଙ୍ଗ ପରସ୍ପରକୁ ରଙ୍ଗ ବୋଳି ଯେଉଁ ଭଲ ପାଇବାର ଆଦାନ ପ୍ରଦାନ ଯେଉଁ ଭାଇଚାରାର ସମ୍ପର୍କକୁ ଆଜି ଲୋକମାନେ ଖୁସିରେ ପାଳନ କରୁଛନ୍ତି। ମିଠା ଖାଇ, ଘରେ ପିଠା ଖାଇ ଏବଂ ସମସ୍ତଙ୍କୁ ଯେଉଁ ଭାଇଚାରା ନେଇ ଆଜି ଏହି ହୋଲିର ପର୍ବରେ ସମସ୍ତେ ରଙ୍ଗୀନ ହୋଇ ଏବଂ ଏ କୋଭିଡ଼ କେମିତି ଆଉ ନ ଫେରୁ, ସମସ୍ତେ ଭଲରେ ରୁହନ୍ତୁ, ଏହି ଆଶା ଏବଂ ଆକାଂକ୍ଷାରେ ଆଜି ସମସ୍ତେ ହସ ଖୁସିରେ ରଙ୍ଗ ଖେଳୁଛନ୍ତି। ଏହି ରଙ୍ଗର ପର୍ବକୁ ଆଜିର ସମସ୍ତ ଓଡ଼ିଶାବାସୀଙ୍କୁ, ମୋର ପାରାଦ୍ୱୀପର ସମସ୍ତ ଭାଇ ଭଉଣୀମାନଙ୍କୁ ହୋଲିର ଶୁଭେଚ୍ଛା ଅଭିନନ୍ଦନ। ସମସ୍ତେ ରଙ୍ଗ ଖେଳନ୍ତୁ ଏବଂ କରୋନା ଠାରୁ ଦୂରରେ ରହି ଯାହା ଆମର ଅଛି ଯେମିତି ନିୟମ ପାଳନ କରି ଖୁସିର ପର୍ବ ପାଳନ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଏବଂ ନିଜେ ସୁସ୍ଥ ରହନ୍ତୁ, ଆମ ସମାଜକୁ ସୁସ୍ଥ ରଖନ୍ତୁ। ସମସ୍ତଙ୍କୁ ଆଜିର ଦିନରେ, ଏହି ହୋଲିର ଦିନରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ। ନମସ୍କାର। ପାରାଦ୍ୱୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।